ଓଡ଼ିଶାର ଜନସାଧାରଣଙ୍କର ବିଚାର ପାଇଁ ରଖିବା ପାଇଁ ଆମେ ଡାକିଛୁ। ଆପଣମାନେ ସମସ୍ତେ ଜାଣନ୍ତି କିଛି ଦିନ ହେବ ଆପଣଙ୍କର କଳାହାଣ୍ଡିରେ ଘଟିଥିବା ଦୁର୍ଭାଗ୍ୟଜନକ ହତ୍ୟାକାଣ୍ଡ ଉପରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ତରଫରୁ ନିରନ୍ତର ଭାବେ ରାଜ୍ୟ ସରକାରଙ୍କୁ ଆକ୍ଷେପ କରାଯାଉଛି, ମନ୍ତ୍ରୀଙ୍କୁ ଦୋଷାରୋପ କରାଯାଉଛି, ଇସ୍ତଫା ଦାବି କରାଯାଉଛି ଏବଂ ଏବେ କେତେ ଦିନ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତା ଦେହରେ ଅନୁରୂପ ଭାବରେ ଟାଣିବା ପାଇଁ ବିରୋଧୀ ଦଳର ସଦସ୍ୟମାନଙ୍କର ଉଦ୍ୟମ ଜାରି କରିଛି। ଏ ସଂକ୍ରାନ୍ତରେ ଅତୀତରେ ମଧ୍ୟ ମୁଁ ସ୍ପଷ୍ଟ ଆକାରରେ ଗଣମାଧ୍ୟମରେ ଏକଥାଟା ଉକ୍ତି ରଖିଛି କି ବିଗତ 20 ବର୍ଷର ଯଦି ଆପଣ ରାଜନୀତିକ ଇତିହାସ ଦେଖିବେ ତ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଣନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏଭଳି କୌଣସି ଘଟଣା ବା ଘଟଣାବଳୀ ଉପରେ କୌଣସି ପକ୍ଷପାତ ନକରି ନିଜ ବିଚାର ଦେଇଥାନ୍ତି ସଦାବେଳେ ଏବଂ ତାଙ୍କର ନିରପେକ୍ଷତା ଉପରେ ଯଦି ଆଜି 20 ବର୍ଷ ପରେ ଯଦି କିଏ ପ୍ରଶ୍ନ ଉଠାଇବା ପାଇଁ ଚାହେଁ ସେଇଟା ମୁଁ କହିବି ଓଡ଼ିଶା ଜନସାଧାରଣଙ୍କର ଗ୍ରହଣୀୟ ନୁହେଁ। ଥରେ ନୁହେଁ, ଦୁଇଥର ନୁହଁ, ଅତୀତରେ ଅନେକବାର ଏଭଳି ପ୍ରଶ୍ନାବଳୀ ସୃଷ୍ଟି କରାଯାଇଛି ବିରୋଧୀ ଦଳ ତରଫରୁ, ଗଣମାଧ୍ୟମରେ ଅନେକ କଥା ପ୍ରସାରିତ ହୋଇଛି, ପରବର୍ତ୍ତୀ ଅବସ୍ଥାରେ ସେଇଟା ଭୁଲ ପ୍ରମାଣିତ ହୋଇଛି। ମୁଖ୍ୟତଃ ଆପଣମାନଙ୍କ ଆଗରେ ମୁଁ ଗୋଟେ କଥା ସ୍ପଷ୍ଟ ଆଗରେ ରଖିବା ପାଇଁ ଚାହେଁ, ବିଗତ 6 ଦିନ ହେବ ବିଧାନସଭା ଚାଲିଲାଣି ଏବଂ ତାକୁ ଚଲାଇ ଦିଆଯାଉନାହିଁ। ଆଲୋଚନା ପାଇଁ ଚିଠା ପ୍ରସ୍ତାବ ବିରୋଧୀ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଖାସ କରି ଏବଂ କଂଗ୍ରେସ ତରଫରୁ ମଧ୍ୟ ଦିଆଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ। ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ସେଇଟା ଗ୍ରହଣ ହେଲା ପରେ ମଧ୍ୟ ଆଲୋଚନାକୁ ନ ଆସି ହଟ୍ଟଗୋଳ ନେଇ ବିଧାନସଭାକୁ କରାଇ ଦିଆଯାଉ ନାହିଁ। ଅପରପକ୍ଷରେ ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ କରାହେଇଛି କି ଲୋକ ଆଗମନ କାର୍ଯ୍ୟକ୍ରମ ପାଇଁ ସଦାବେଳେ ସରକାର ଚେଷ୍ଟିତ ଏବଂ ଯେକୌଣସି ଇସ୍ୟୁ ଉପରେ ଆଲୋଚନା କରିବା ପାଇଁ ନୈତିକତା ଉପରେ କଥା କୁହନ୍ତୁ ଏବଂ ଅପରପକ୍ଷରେ ଆପଣଙ୍କ ପାର୍ଟିର ଜଣେ ସକ୍ରିୟ କର୍ମକର୍ତ୍ତା ସିଏ ତାଙ୍କ ବେଲ୍ କେମିତି ସେ ମୁକୁଳିବେ ତା ପାଇଁ ସେ ଚେଷ୍ଟିତ। କଥାରେ କହିପାରନ୍ତି ଏଇଟା ବୃତ୍ତି ବୋଲି, ଯଦି ବୃତ୍ତି କଥା ଆଲୋଚନା କରିବେ ତାହେଲେ ନୈତିକତା କଥା ନ ଆଲୋଚନା କରାଯିବ। ନୈତିକତା ଭିତରେ ବୃତ୍ତିକୁ ପୁରେଇକି ଆପଣ ଦିଆଡ଼ୁ ଘାଣ୍ଟିବେ ଏବଂ ଜନସାଧାରଣଙ୍କୁ ଆପଣ ବିମୁଖ ରଖିବେ ଏହି କଥାକୁ ନେଇକି ଆପଣ ବିଧାନସଭା ଚଲାଇ ଦେବେ, ଲୋକ ଆମକୁ କଥା ଆଲୋଚନା କରାଇଦେବେ ନାହିଁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଓଡ଼ିଶାର ଜନସାଧାରଣ ଆପଣଙ୍କ ମାଧ୍ୟମରେ ବିଚାର କରିବେ? ମୁଁ ଏଇ କଥା ଆପଣଙ୍କ ସାମ୍ନାରେ ଥାଉଛି। ଖାଲି ସେତିକି ନୁହେଁ, ସାଧାରଣ କର୍ମୀ ହେଇଥାନ୍ତି ଅଲଗା କଥା, ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ମାନେ କହୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଅଛନ୍ତି, ପୂର୍ବତନ ଆପଣଙ୍କ ତାଙ୍କ ସଭାପତି, 4-5 ଥର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ପୂର୍ବତନ ସଭାପତି ବର୍ତ୍ତମାନ ସାଂସଦ ପ୍ରଶାନ୍ତ ପଣ୍ଡାଙ୍କ ସାଙ୍ଗରେ ମଧ୍ୟ ସେ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ଏଇଟା ସ୍ମରଣ ଥାଉ ମଧ୍ୟ 2009 ଓ 2019 ସାଧାରଣ ନିର୍ବାଚନ ମଧ୍ୟ ମଣ୍ଟାମନ୍ଦିର ଆଶାୟୀ କରିଥିଲେ। ତ ଏଭଳି କଥା ଯେତେବେଳେ ଅଛି ତାଙ୍କ ସେ କେଉଁ ଜାଗାରେ ଅଛନ୍ତି, କ'ଣ କରୁଛନ୍ତି, ଘଟଣାବଳୀ କେଉଁଠିକାର, ଆପଣ ଘର ହେଉଛି କଣ୍ଟାବାନ୍ଧି ବଲାଙ୍ଗୀର ଜିଲ୍ଲା, ଘଟଣାସ୍ଥଳ ହେଉଛି ଆପଣଙ୍କର କଳାହାଣ୍ଡି ଜିଲ୍ଲା, ଯେଉଁଟା ଗଣମାଧ୍ୟମ ଯଦି ପଢ଼ିବେ ପଶ୍ଚିମ।